ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆଜି ନଭେମ୍ବର 29 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆଉ ଡେର୍ ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ନିର୍ମାଣ ହେବ ଜଳ ଭଣ୍ଡାର ବ୍ୟାରେଜ କହିଲେ ମୁଖ୍ୟମନ୍ତ୍ରୀ। ମହାନଦୀରେ ଅବବାହିକାରେ ଜଳ ଭଣ୍ଡାର ପ୍ରକଳ୍ପ ସହ ବ୍ୟାରେଜ ନିର୍ମାଣ ହେବ। ଏହି ପ୍ରକଳ୍ପ ପାଇଁ ସର୍ବେକ୍ଷଣ ଅନୁସନ୍ଧାନ କାର୍ଯ୍ୟ ଚାଲିଛି। ଏନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଗୁରୁବାର ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗ ନେଇ ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ବାଣରେ ଗୃହ ବେଶ ସରଗରମ ରହିଛି। ତା ସହିତ ଦେଖନ୍ତୁ ଜାନୁଆରୀ 5ରୁ ଆଦିବାସୀ ମେଳା 2025। ଚଳିତ ବର୍ଷ ଜାନୁଆରୀ 5 ତାରିଖରୁ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2025। ଚଳିତ ବର୍ଷ ମେଳା ପରିସରରେ 147 ଷ୍ଟଲରେ ଜନଜାତିଙ୍କ ବିଭିନ୍ନ କାରିଗରୀ ଓ ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶିତ ବିକ୍ରି ବଟା ପାଇଁ ବ୍ୟବସ୍ଥା ହୋଇଛି। ଏହାସହ 10ଟି ଘର ବା ଆଦିବାସୀ ଗ୍ରାମରେ ଜଳଶିବ ଜନଜାତିଙ୍କ ଜୀବନଶୈଳୀ, ଜନଜାତି ସ୍ୱୟଂସହାୟକ ଗୋଷ୍ଠୀ ପ୍ରକୋଷ୍ଠ, ଆଦିବାସୀ ହାଟ, ଆଦିବାସୀ କଳା ସାମଗ୍ରୀ, ଖାଦ୍ୟ ବଜାର ଆଦି ମେଳାର ଆକର୍ଷଣ ପାଲଟିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଚଳିତ ବର୍ଷ ନୂଆକରି ମେଳା ପରିସରରେ ନିର୍ମାଣ କରାଯିବ ସ୍ୱାଧୀନତା ସଂଗ୍ରାମୀ ଗ୍ୟାଲେରୀ। ଏହି ଗ୍ୟାଲେରୀରେ ଜନଜାତି ସମ୍ପ୍ରଦାୟର ପ୍ରାୟ 15 ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ, ଜୀବନ ଓ ସେମାନଙ୍କ ବୀରତ୍ୱର କାହାଣୀ ପ୍ରଦର୍ଶିତ ହେବ। ଏହାସହ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଏକ ସ୍ୱତନ୍ତ୍ର ଗ୍ୟାଲେରୀ ମଧ୍ୟ ରହିବ। ଆଗକୁ ଖବର ଦେଖନ୍ତୁ, ଇଣ୍ଡିଗୋ ଏୟାରଲାଇନ୍ସର ଘୋଷଣା, ଜାନୁଆରୀ 1ରୁ ଉଡ଼ିବ 5 ନୂଆ ବିମାନ। ଭୁବନେଶ୍ୱର ବିମାନ ବନ୍ଦରରୁ ନୂଆବର୍ଷରେ ଉଡ଼ିବ 5ଟି ନୂଆ ବିମାନ। ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ ଏହି ସେବା ଜାନୁଆରୀ 1ରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ତରଫରୁ ଏହାକୁ ଜାନୁଆରୀ 3ରୁ ଆରମ୍ଭ ହେବାକୁ ଯାଉଛି। ଇଣ୍ଡିଗୋ ବିମାନ ସପ୍ତାହକୁ 4ଥର ଭୁବନେଶ୍ୱରରୁ ଇନ୍ଦୋର, 3ଥର ଭୁବନେଶ୍ୱରରୁ ଡେରାଡୁନ୍କୁ ଚଳାଚଳ କରିବ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ସପ୍ତାହକୁ 3ଥର ଭୁବନେଶ୍ୱରରୁ ଲକ୍ଷ୍ନୌ, ରାଜସ୍ଥାନ ଜୟପୁର ସହରକୁ ଚଳାଚଳ କରିବ। ଏହା ସହିତ ଏହା ସପ୍ତାହରେ 7 ଦିନ କେରଳର କୋଚିନ୍ ସହରକୁ ମଧ୍ୟ ଚଳାଚଳ କରିବ। ପରବର୍ତ୍ତୀ ଖବର ଦେଖନ୍ତୁ, ଭାଇ କହୁଥିବାରୁ ଭଉଣୀ ଆଳୁ ଦେଉନାହାନ୍ତି କହିଲେ ମନ୍ତ୍ରୀ। ପଶ୍ଚିମବଙ୍ଗ ଆଳୁ ଅଟକାଇବା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆଳୁ ଟ୍ରକ୍ ବନ୍ଦ ନେଇ ନବୀନ ଆଡ଼କୁ ଦୋଷ ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଏଭଳି କହିଛନ୍ତି ମନ୍ତ୍ରୀ, ପଶ୍ଚିମବଙ୍ଗ କାହିଁକି ବାରମ୍ବାର ଏଭଳି କରୁଛି ମୁଁ ଜାଣିପାରୁ ନାହିଁ। ଭାଇ କହିଥିବେ କି ଚିଠି ଲେଖିଥିବାରୁ ଭଉଣୀ ଆଳୁ ଦେଉନାହାନ୍ତି ମୁଁ ଜାଣିନାହିଁ, କ'ଣ ପାଇଁ ବନ୍ଦ କରାଯାଉଛି ମୁଁ ଅନୁଧ୍ୟାନ କରିବି, ଗ୍ରାହକଙ୍କ ଅସୁବିଧା ହେବ ନାହିଁ ଅନ୍ୟ ରାଜ୍ୟ ସହ ଆଲୋଚନା କରୁଛୁ, ସନ୍ଧ୍ୟାରେ ବୈଠକ ଅଛି ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ତା ସହିତ ଦେଖନ୍ତୁ, ଆଜି ଓ ଆସନ୍ତାକାଲି ବନ୍ଦ ରହିବ ବିଧାନସଭାର ଗୃହ କାର୍ଯ୍ୟ। ଆଜି ଓ ଆସନ୍ତାକାଲି ବିଧାନସଭାର ଗୃହ କାର୍ଯ୍ୟ ବନ୍ଦ ରହିବ, କୌଣସି ବୈଠକ ହେବ ନାହିଁ। ଗୃହ କାର୍ଯ୍ୟ ପରାମର୍ଶଦାତା କମିଟିର ବୈଠକ ଅନୁସାରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ବାଚସ୍ପତି ସୁରମା ପାଢ଼ୀ ଗୃହରେ ଏହି ଘୋଷଣା କରିଛନ୍ତି। ତେବେ ଚଳିତ ମାସ ଆଜିରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସର୍ବଭାରତୀୟ ଡିଜି ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସମେତ ସମସ୍ତ ରାଜ୍ୟର ପୁଲିସ ଡିଜି ଯୋଗଦେବେ। ତେଣୁ ଏହି ଅବସରରେ ଗୃହ କାର୍ଯ୍ୟ ବନ୍ଦ ରଖିବା ପୂର୍ବରୁ ଆଲୋଚନା ହୋଇଥିଲା, ଯାହା ଗୁରୁବାର ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। 1 ତାରିଖ ରବିବାର ରହିଛି, ପୁଣି 2 ତାରିଖ ସୋମବାର ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ ବୋଲି ସୂଚନା ଦିଆଯାଇଛି। ଚାଲନ୍ତୁ ଖବର ଅଛି, ରାଜଧାନୀରେ ଶେଖ ରାକେଟ ଠାବ, 4 ଯୁବତୀ ଉଦ୍ଧାର। ରାଜଧାନୀ ଶେଖ ରାକେଟ ଠାବ ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ଭଡ଼ାଗରୁ ଶେଖ ରାକେଟ ଠାବ ହୋଇଛି। ଉକ୍ତ ଭଡ଼ାଗରୁ 4 ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି, ଚଢ଼ାଉ ବେଳେ ଆହୁରି ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ସୂଚନା ଅନୁଯାୟୀ ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ଭଡ଼ାଗରେ ଶେଖ ରାକେଟ ଚାଲିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏହାପରେ ପୋଲିସ ଉକ୍ତ ଭଡ଼ାଗରେ ଚଢ଼ାଉ କରିଥିଲା, ଚଢ଼ାଉ ବେଳେ 4 ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଉକ୍ତ ଯୁବତୀମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଜଣାପଡ଼ିଛି, ଚଢ଼ାଉ ବେଳେ ବହୁ ଆପତ୍ତିଜନକ ସାମଗ୍ରୀ ଏବଂ ଏକ ବାଇକ୍ ଜବତ ହୋଇଛି। ଏହି ବାଇକ୍ଟି କୌଣସି ଗ୍ରାହକ କିମ୍ବା ଦଲାଲଙ୍କର ହୋଇଥାଇ ପାରେ ବୋଲି ଅନୁମାନ କରାଯାଉଛି। ପୋଲିସ ଉକ୍ତ ଯୁବତୀଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି, ଏହି ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ଖୋଳତାଡ଼ କରୁଛି। ଆଗକୁ ଖବର ଦେଖନ୍ତୁ, ମାଲଗାଡ଼ି ଟ୍ରେନ୍ରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। କୋରାପୁଟ ବିଶାଖାପାଟଣା ରେଳପଥରେ ଅଗ୍ନିକାଣ୍ଡ, ମାଛଗୁଣ୍ଡ ଷ୍ଟେସନ ନିକଟରେ ବୈତେଲିରୁ ଲୁହାପଥର ନେଇ ବିଶାଖାପାଟଣା ଯାଉଥିବା ଟ୍ରେନ୍ରେ ଲାଗିଲା ନିଆଁ। ନିଆଁ ଲାଗିବା ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି, ଏହି ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ରହିଛି। ସୂଚନା ମୁତାବକ ଏକ ମାଲବାହୀ ଟ୍ରେନ୍ ବୈଚାଲିରୁ ବିଶାଖାପାଟଣା ଲୁହାପତ୍ର ନେଇ ଯାଉଥିଲା, ଏହି ସମୟରେ ମାଛଗୁଣ୍ଡ ଷ୍ଟେସନ ନିକଟରେ ମାଲଗାଡ଼ି ତଳେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଏହି ଦେଖି ସ୍ଥାନୀୟ ଲୋକେ ତୁରନ୍ତ ରେଳ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ନନ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଥିଲା, ତେବେ ନିଆଁ ଲାଗିବା ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ଆସିଲା ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟସୂଚୀ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଦିନ 4:25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସିଧାସଳଖ
कार्यक्रम स्थल को जिओ प्रधानमंत्री संध्या 5:15 राजभवन में पहुंचे। संध्या 6:30 बीजेपी राज्य कार्यालय जी घंटाए धरी बीजेपी कार्यकर्ता करेंगे बैठक। राजभवन रात जापन करेंगे प्रधानमंत्री। शनिवार सकाल 8:25 लोकसभा भवन जी डीजीपी सम्मेलन में सामिल हे प्रधानमंत्री नरेन्द्र मोदी। शनिवार राजभवन करेंगे रात जापन। रविवार पुणी डीजीपी सम्मेलन में सामिल हे सकाल 8:25 4:30 जाए उपस्थित रहिबे। यापर दिल्ली फेरीजे प्रधानमंत्री नरेन्द्र मोदी। परवर्ती खबर देखु। बांग्लादेश में हिंदू परिवार 4 सदस्य को निर्मम हत्या। गर्भवती महिला और शिशु को भी छाड़े दिनक दिन शोचनीय होबार लागिछि। बांग्लादेश में हिंदू स्थिति। बांग्लादेश भैरव सहर आसी छातीथरा घटना। गोटे हिंदू परिवार 4 सदस्य को कराई निर्मम हत्या। एपरिकी गर्भवती महिला 2 शिशु भी पड़ी नहांती बाद पुलिस हत्या मामला को आत्महत्यार रूप देछि। बांग्लादेश किशोरगंज जिले हिंदू परिवार को निर्मम हत्या कराई 32 वर्ष जनी विश्वास गर्भवती पत्नी और 2 शिशु को कराई हत्या। सेमाने रहुथवा अपार्टमेंट भितर पुलिस मृतदेह जबत करी मामला रुजु करछि। पुलिस एही मामला को आत्महत्या बोली कहिछि। स्थानीय पुलिस कहिबा अनुसार जनी निज पत्नी एवं पिला कुमारी निजे आत्महत्या करछन्ति। एबे घटना तदंत चलछि परे सब किछि स्पष्ट हब। एही घटना परे पूरा अंचल रे उत्तेजना लागी रहिछि। आगो खबर देखु। चिन्मय प्रभु गिरफ को शेख हसीना विरोध। बांग्लादेश पूर्वतन प्रधानमंत्री शेख हसीना देशर पढ़ुता हिंसा तथा मानविकता अधिकार उल्लंघन संपर्क में वर्तमान सरकार को कड़ा समालोचना कर चट्टग्राम जन वकील हत्या को दृढ़ निंदा करने संपृक्त अपराधी को तुरंत गिरफ्त करने दावी करस्कन सदस्य चिन्मय कृष्ण दास प्रभु गिरफ्त को शेख हसीना विरोध कर चिन्मय दास को तुरंत मुक्त करने पूर्वतन प्रधानमंत्री दावी कर नवेम्बर 17 होता ट्राफिक कनेस्टेबल प्रिमिनारी परीक्षार फाइनाल आंसर की जारी कला ओएसएससी। ओडिशा कर्मचारी चयन आयोग ओएसएससी द्वारा परिचालित ट्राफिक कनेस्टेबल प्रिमिनारी परीक्षा को नहीं आसी एक बड़ खबर। गत 17 तारीख में अनुषित होता प्रिमिनारी परीक्षा फाइनाल आंसर की जारी कराई प्रार्थी मैंने ओएसएससी ऑफिशियल वेबसाइट को जाए आंसर की चेक करेंगे। आसंता 30 तारीख पर्यंत वेबसाइट डाटा उपलब्ध रहिब। प्रार्थी मैंने नियमित भाव जाए वेबसाइट प्रदर्शन करने को परामर्श दिखाई। आगो खबर देखु। ब्रह्मगिरी सरकारी प्राथमिक विद्यालय अघटन। मध्यान भोजन खाई 21 छात्र छात्री असुस्थ। पुरी जिला अंतर्गत ब्रह्मगिरी ब्लक डिमरीसेण सरकारी प्राथमिक विद्यालय अभावनीय घटना। मध्यान भोजन खाई 21 जन छात्र छात्री असुस्थ हो पड़ती। सूचना अनुसार पिलाने मध्यान भोजन खाया पर बांति करते अनेक छात्र छात्री मुंड बुलाई। प्रथम 4 जन पिला बांति करते पर आउ 8 जन पिला बांति करते। धीरे धीरे असुस्थ पिलांक संख्या 21 को वृद्धि पाई। यहाँ नजर रखी स्थानीय लोक स्कूल कर्तृपक्ष संगे संगे 108 को जन तुरंत समस्त छात्र छात्री को आंबुलांस जगे गोष्ठी स्वास्थ्य केन्द्र को न्याय। सूचना अनुसार एवं 21 जन छात्र छात्री गोष्ठी स्वास्थ्य केन्द्र में चिकित्साधीन अच्छा। बर्तमान समस्त स्वास्थ्यावस्था भल थी जमापड़ी। सहित देखु सुंदरगढ़ जिलार सर्वांगीन विकास राज्य सरकार प्रतिश्रुतिबद्ध कहले मुख्यमंत्री। उत्तर ओडिशा विकास परिषद में सुंदरगढ़ को सामिल करजेडी विधायक पक्ष विभिन्न बयान दिया। मुख्यमंत्री मोहन चरण माझी जवाब रखिंट सामाजिक गणमाध्यम एक्स रे मुख्यमंत्री सुंदरगढ़वासी दीर्घ वर्ष धरी आमको आशीर्वाद करी आम सुंदरगढ़वासी भावभाव को सम्मान दौ तेणु सुंदरगढ़वासी इच्छा विरुद्ध में कौन पदक्षेप सरकार ने। सुंदरगढ़ जिलार सर्वांगीन विकास राज्य सरकार प्रतिश्रुतिबद्ध मुख्यमंत्री मोहन चरण माझी कहते। परवर्ती खबर देखु। आसला हाथीगणना रिपोर्ट। आसला शीतकालीन हाथीगणनार रिपोर्ट। राज्य जंगल अच्छा मोट 2103 हाथी। रिपोर्ट में 5 हाथी अधिक सूचना। अनुगुल सर्कल अच्छा 980 हाथी। ढेंकानाल सर्वाधिक 291 हाथी अच्छा। बारीपदा सर्कल अच्छा 384 हाथी। ब्रह्मपुर सर्कल अच्छा 172 हाथी। भवानीपाटना सर्कल अच्छा 140 हाथी। भुवनेश्वर सर्कल अच्छा 120 हाथी। राउरकेला सर्कल अच्छा 462 हाथी। सम्बलपुर सर्कल अच्छा 144 हाथी। कोरापुट सर्कल अच्छा गोटे हाथी। आगे खबर देखु। वर्ष शेष आगे बसलानी पिला पाई पोशाक कागज कलम 87% पिला पाई दशा आउे। मलकानगि जिले शिक्षा विभाग अवस्था अति खराब हो पड़ी। इतिमध्ये स्कूल पिला पोशाक बंटन नहीं पुणी चर्चा आरंभ हो वर्ष सर बसलानी किंतु एवं 40% स्कूल पिला पोशाक पाइबारु वंचित होती। विभाग कागज कलम 87% पिला पोशाक पाई दर्शाऊता बेले मात्र 60% पिला ही पोशाक पाई सूचना मिली। बहु विद्यालय पोशाक पहुंची पोशाक गुड़िक बंधाई गोटे कोण से पड़ी रही। पोशाक बंटन पूर्व विभिन्न विद्यालय कर्तृपक्ष पोशाक बंटन दायित्व स्वयंसेवक गोष्ठी और निज ब्लक कार्यालय अधिकारी नेणदेण व्यापार चलता अभियोग हो पोशाक बंटन दायित्व निज निज ब्लक और पंचायत स्वयंसेवक गोष्ठी को सरकार देते। तेज एसएचजी मैंने पोशाक तैयारी कर
କରି ସ୍ୱାବଲମ୍ବୀ ହେବେ ବୋଲି ଯେଉଁ ଯୋଜନା କରାଯାଇଥିଲା ତାହା ହୋଇପାରି ନାହିଁ। ସ୍ୱୟଂସହାୟକ ଗୋଷ୍ଠୀମାନେ ପୋଷାକ ଖରିଦ କରି ସ୍କୁଲମାନଙ୍କୁ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି, ତେଣୁ କୌଣସି ପିଲାଙ୍କୁ ଠିକ୍ ମାପରେ ପୋଷାକ ମିଳିନାହିଁ। ପରବର୍ତ୍ତୀ ଖବର ଦେଖନ୍ତୁ। ୟୁପିଆଇ ବ୍ୟବହାରକାରୀ ହୋଇଯାଆନ୍ତୁ ସାବଧାନ, ଗୋଟିଏ ବର୍ଷରେ 485 କୋଟି ଟଙ୍କା ଠକେଇର ବଡ଼ ଖୁଲାସା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆର୍ଥିକ ବର୍ଷ 2024-25ରେ ଭାରତୀୟ ୟୁପିଆଇ ପେମେଣ୍ଟରେ ଅନଲାଇନ୍ ଫ୍ରଡ୍ରେ ପାଖାପାଖି 485 କୋଟି ଟଙ୍କା ହରାଇଛନ୍ତି। ଅର୍ଥ ମନ୍ତ୍ରଣାଳୟର ସଂଖ୍ୟା ଆଧାରରେ ୟୁପିଆଇ ଜରିଆରେ ଠକେଇ ମାମଲା 632,000 ଘଟଣା ମାନ ଜାରି କରାଯାଇଛି। ମନ୍ତ୍ରଣାଳୟ ପକ୍ଷରୁ ଏହି ଡାଟା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଜାରି ହୋଇଛି। ସେହିପରି ଆର୍ଥିକ ବର୍ଷ 2022-23ରେ ପାଖାପାଖି 27 ଲକ୍ଷ ଲୋକଙ୍କ ସହ ଅନଲାଇନ୍ ପେମେଣ୍ଟକୁ ନେଇ ଠକେଇ ହୋଇଛି, ଏଥିରେ ପାଖାପାଖି 2185 କୋଟି ଟଙ୍କା ହରାଇଛନ୍ତି। ଯଦି ଆର୍ଥିକ ବର୍ଷ 2023-24 କଥା ଦେଖିବା ତେବେ ଏହି ବର୍ଷ ସମୁଦାୟ 187 କୋଟି ଟଙ୍କାର ଠକେଇ ହୋଇଥିଲା। ତା ସହିତ ଦେଖନ୍ତୁ, ଆବାସ ପାଇଁ ଆସିଲା ନୂଆ ଗାଇଡ୍ଲାଇନ୍, ଏଣିକି ଆପ୍ ଖୋଲି ତଥ୍ୟ ଭରିବେ, ଫଟୋ ଦେବେ ହିତାଧିକାରୀ। ଏକରେ ଦେଖନ୍ତୁ, ବାଇକ୍ ଫ୍ରି ଥିଲେ ବି ମିଳିବ ଘର, ଦୂରେ ହେଉଛି ତଥ୍ୟ ଯାଞ୍ଚ କରିବେ କ୍ଷେତ୍ର ଅଧିକାରୀ ବିଡିଓ। ତିନିରେ ଦେଖନ୍ତୁ, ଲୋକଙ୍କୁ ଶିଖାଇବାକୁ 2 ତାରିଖରୁ ପଞ୍ଚାୟତରେ କର୍ମଶାଳା। ଚାରିରେ ଦେଖନ୍ତୁ, ବିପର୍ଯ୍ୟ ପ୍ରତିନିଧି ନକ୍ସା ଅନୁସାରେ ହେବ ଘର। ଆବାସ ଘର ବଣ୍ଟାରେ ଏଣିକି ରାଜନୈତିକ ହସ୍ତକ୍ଷେପ କାଟୁ କରିବନି, କେହି ଚାହିଁଲେ ବି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଦେବାକୁ ଅଟକାଇ ପାରିବେନି। ବ୍ଲକର କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ କି ସରପଞ୍ଚଙ୍କ ଜରିଆରେ ଆଉ ଆବାସ ସର୍ଭେ ହେବନି, ଲୋକେ ନିଜ ନିଜର ସର୍ଭେ କରିବେ। ଆପ୍ସ ଖୋଲି ଗୋଟିଏ ଗୋଟିଏ ନିଜ ତଥ୍ୟ ଭରିବେ, ପୁରୁଣା ଘର ଫଟୋ ଉଠାଇ ଅପଲୋଡ କରିବେ, ସବୁ ତଥ୍ୟ ସିଧାସଳଖ ଆବାସ ପ୍ଲସ୍ ପୋର୍ଟାଲକୁ ଚାଲିଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେବାକୁ ପଞ୍ଚାୟତିରାଜ ବିଭାଗ ପ୍ରସ୍ତୁତ କରିଥିବା ନୂଆ ଗାଇଡ୍ଲାଇନ୍ରେ ଏଭଳି ବ୍ୟବସ୍ଥା ଯୋଡ଼ିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ରାଜ୍ୟରେ କମ୍ବ ଶୀତର ପ୍ରକୋପ, 4 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ଆଜି ରାତିରୁ ରାଜ୍ୟରେ ଶୀତ କମ୍ବ, ରାତି ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ, ଏହା ପ୍ରଭାବରେ କମ୍ ଶୀତ ଅନୁଭୂତ ହେବ। ଉଭୟ ପାଣିପାଗ ବିଭାଗ ଓ ପାଣିପାଗ ବିଶେଷଜ୍ଞ ଭଳି ପୂର୍ବାନୁମାନ କରିଛନ୍ତି। ସେହିଭଳି ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ ହେବାକୁ ଥିବା ବାତ୍ୟା ପ୍ରଭାବରେ ରାଜ୍ୟରେ କାଁଭାଁ ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପୋଷପାଳ କହିଛନ୍ତି, ଭୁବନେଶ୍ୱର ସଂଲଗ୍ନ ଉପକୂଳ ଜିଲ୍ଲାରେ 28 ତାରିଖ ରାତିରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 4 ଡିଗ୍ରୀ ବଢ଼ିବ, 2 ତାରିଖ ଯାଏ ରାତି ତାପମାତ୍ରା ଅଧିକ ରହିବ, ଶୀତ କମ୍ ରହିବ, 3 ତାରିଖ ପରେ ରାତି ତାପମାତ୍ରା ପୁଣି 2 ଡିଗ୍ରୀ କମିଯିବ, 4, 5, 6 ତାରିଖରେ ଏଭଳି ତାପମାତ୍ରା ରହିବ। ତା ସହିତ ଆସନ୍ତା 7 ଦିନ ଯାଏ କୁହୁଡ଼ି ଦୃଶ୍ୟମାନ ହେବନି ବୋଲି ମଧ୍ୟ ସେ ଆକଳନ କରିଛନ୍ତି। ଆଗକୁ ଖବର ଅଛି, ସୋଦ୍ରା ଯୋଜନା ବାଦ ପଡ଼ୁଥିବା ଆବେଦନକାରୀଙ୍କ ପାଇଁ ଖୁସି ଖବର ଦେଲେ ସରକାର। ସୋଦ୍ରା ଆବେଦନକାରୀଙ୍କ ପାଇଁ ଖୁସି ଖବର, ବାଦ ପଡ଼ୁଥିବା ଆବେଦନକାରୀଙ୍କ ତ୍ରୁଟି ଧରାଯିବ, ତ୍ରୁଟିରେ ସୁଧାର କରାଯାଇ ଟଙ୍କା ପ୍ରଦାନ କରାଯିବ। ହିତାଧିକାରୀଙ୍କ ପାଖକୁ ଯିବେ ସରକାରୀ କର୍ମଚାରୀ, କେଉଁଠି ତ୍ରୁଟି ରହିଲା ସେ ନେଇ ଯାଞ୍ଚ କରିବେ। ଆର୍ଆଇଏଆର୍ଏ ଭତ୍ତା ବଣ୍ଟନ ଅଧିକାରୀ ଯାଞ୍ଚ କରିବେ, ଅଙ୍ଗନୱାଡ଼ି ଦିଦି ସହାୟକ ସହଯୋଗ କରିବେ, ଆଶାକର୍ମୀ ସ୍ୱାସ୍ଥ୍ୟକର୍ମୀ ବି ସହଯୋଗ କରିବେ। ସୂଚନା ଅନୁସାରେ ମାର୍ଚ୍ଚ 7 ତାରିଖରେ ସୋଦ୍ରା ଯୋଜନାର ଡେଡ୍ଲାଇନ୍ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପଣ୍ଡା। 2025 ମାର୍ଚ୍ଚ 7 ତାରିଖ ସୋଦ୍ରା ଯୋଜନା ପ୍ରଥମ ପର୍ଯ୍ୟାୟ ଶେଷ କିସ୍ତି ପ୍ରଦାନ କରାଯିବ। ଖାରଜ ଆବେଦନରୁ 22% ମିଳିଛି ଟଙ୍କା, ଅନ୍ୟ 5 ଲକ୍ଷ ଆବେଦନକାରୀଙ୍କୁ ନେଇ ଯାଞ୍ଚ ହେବ। ବର୍ତ୍ତମାନ ସୁଦ୍ଧା 80,46,000 ହିତାଧିକାରୀଙ୍କୁ ସୋଦ୍ରା ଟଙ୍କା ମିଳିସାରିଛି। ମାର୍ଚ୍ଚ 8ରୁ ଦ୍ୱିତୀୟ କିସ୍ତି ସୋଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ଏଇଠି ରହିଲେ। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ବ୍ରେକିଂ ନ୍ୟୁଜ୍ ଲେଟେଷ୍ଟ ଭିଡିଓ ନେଇ ଆସିବି।